ଇତିହାସ କ'ଣ କହୁଛି ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଭାରତ ବର୍ଷରେ ଜାତିଗତ ବ୍ୟବସ୍ଥା ଏତେ ମଜବୁତ ନଥିଲା। କାରଣ ବ୍ରାହ୍ମଣମାନେ ଖ୍ରୀଷ୍ଟପୂର୍ବ 1500ରେ ଆସିଥିଲେ ଏବଂ 1500ରେ ଆସିଥିଲା ବେଳେ ସେମାନେ ଭାରତରେ ସବୁ ଜାଗା ଶାସନ ଅଧୀନରେ ନଥିଲେ। ତେଣୁ ଜାତି ବ୍ୟବସ୍ଥାକୁ ସେମାନେ ସାରା ଭାରତରେ ପ୍ରଚାର ପ୍ରସାର କରିପାରିନଥିଲେ। ଏବଂ ଏଇ ଯେଉଁ ବହୁଜନ କଥା ଗୌତମ ବୁଦ୍ଧ କହୁଛନ୍ତି, ଆମେ ଯେଉଁ 6000 ଜାତିର ଲୋକ କାଟି ହେଇଛେ, 6000 ଜାତିରେ ଆଜି ଭାଗ ହେଇଛେ, 6000 ଜାତିରେ ଆମେ ବିଭାଜିତ ହେଇଛେ, ଯେଉଁମାନଙ୍କୁ ବର୍ଣ୍ଣ ବ୍ୟବସ୍ଥାରେ ଶୂଦ୍ର ବୋଲି କୁହାଯାଉଛି ବା ଯାହାକୁ ସାମ୍ବିଧାନିକ ଭାଷାରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ବୋଲି ଆମେ କହୁଛେ, ଏଇ ସବୁ ସଂଖ୍ୟାକୁ ସେ ସମୟରେ ସିଦ୍ଧାର୍ଥ ଗୌତମ ବୁଦ୍ଧ ବହୁଜନ ବୋଲି କହୁଥିଲେ। ତେଣୁ ଏଇ ବହୁଜନଙ୍କର ହିତ, ବହୁଜନଙ୍କର ଉନ୍ନତି, ବହୁଜନଙ୍କର ମଙ୍ଗଳ ହେବା ପାଇଁ ଜ୍ଞାନଶୀଳ ଏବଂ କରୁଣାର ବାର୍ତ୍ତା ଦେଇ ସାରା ବିଶ୍ୱରେ ଗୌତମ ବୁଦ୍ଧ ତାଙ୍କର ଜ୍ଞାନ ପ୍ରଚାର ପ୍ରସାର କରିଛନ୍ତି। ଆପଣମାନେ ଦେଖୁଥିବେ ଯେ ଏଇ ଭାରତ ବର୍ଷରେ ଯେତେ ଦେବୀ ଦେବତା ଆମେ ଦେଖୁଛେ, ଯେତେ ଭଗବାନ ଦେଖୁଛେ, ଯେତେ ଅବତାର ଦେଖୁଛେ, ସମସ୍ତଙ୍କ ହାତରେ ହାତ ହତିଆର ଅଛି, ଖଣ୍ଡା ଖର୍ପର ଅଛି, ଧନୁ ତୀର ଅଛି, ବିଭିନ୍ନ ପ୍ରକାର ହତିଆରରେ ସେମାନେ ସଜ୍ଜିତ। କିନ୍ତୁ ଗୌତମ ବୁଦ୍ଧ କେବେ ହତିଆର ଉଠେଇ ନାହାନ୍ତି, ଛୁରୀଟିଏ ମଧ୍ୟ କେବେ ହାତରେ ଧରି ନାହାନ୍ତି। ଠିକ ସେହିପରି ଭୀମ ଭୋଇଙ୍କ ଆନ୍ଦୋଳନ ଦେଖିବେ, ଭୀମ ଭୋଇ ମଧ୍ୟ କୋଉଦିନ ହତିଆରଟି ଉଠେଇ ନାହାନ୍ତି, ଖଣ୍ଡା ଖରପର ଉଠେଇ ନାହାନ୍ତି। ଠିକ ସେମିତି ଯଦି ଆପଣ ବୋଧିସତ୍ତ୍ୱ ବାବା ସାହେବ ଆମ୍ବେଦକରଙ୍କୁ ଦେଖିବେ, ତାଙ୍କର ପିଲାଟି ଦିନରୁ ତାଙ୍କୁ କେହି ଛୁଉଁ ନଥିଲେ, ପାଠ ପଢି ପାରୁନଥିଲେ, ଶଗଡ଼ରା ଗାଡ଼ିରେ ଯାଇପାରୁନଥିଲେ, ନଳକୂଅରୁ ପାଣି ପିଇ ପାରୁନଥିଲେ, କୂଅରୁ ପାଣି ପିଇ ପାରୁନଥିଲେ, ପୋଖରୀରୁ ପାଣି ପିଇ ପାରୁନଥିଲେ, ଅଛୁଆଁ ଜାତି ବୋଲି ସମସ୍ତେ ଘୃଣା କରୁଥିଲେ, ସେ ମଧ୍ୟ ହତିଆର କେବେ ଉଠେ। କିନ୍ତୁ ଆଜି ଆମକୁ କିଏ ପଦେ ସାହି ପଡ଼ିଶା ଭାଇ ଯଦି ପଦେ କଥା କହିଦେଉଛି, ଆମ ଦେହରେ ହଜମ ହଉନି, ଆମେ ତୁରନ୍ତ ତା ବିରୁଦ୍ଧରେ ଯୁଦ୍ଧ ଆକ୍ରମଣ କରିଦେଉଛେ। ତାକୁ କିଏ ବାଡ଼େଇ ଦେଉଛି, କିଏ ପିଟି ଦେଉଛି, କିଏ ମାରି ଦେଉଛି, କିଏ ହାଣି ଦେଉଛି, ବିଭିନ୍ନ ପ୍ରକାର ଆମେ ପ୍ରତିଶୋଧ ପରାୟଣ ହେଇଯାଉଛେ। କିନ୍ତୁ ସେ ସମୟରେ ଏ ସମସ୍ତ ଅତ୍ୟାଚାରକୁ ସହନ କରି ଜନସମାଜର ଉନ୍ନତି କରିବା ପାଇଁ ନିଜ ଜୀବନକୁ ସିନା ଜଳାଜଳି ଦେଇଛନ୍ତି, କିନ୍ତୁ କେବେ କେବେ ହତ୍ୟାର ହାତକୁ ନେଇନାହାନ୍ତି। ତେଣୁ ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ କ୍ରାନ୍ତି, ଏଇ ଯେଉଁ ବାର୍ତ୍ତା ଆଜିର ଦିନରେ ଆମେ ସମସ୍ତେ ମନେ ପକାଇବା ଦରକାର। ଆଜି ସାରା ଭାରତରେ ଏଇ ବୌଦ୍ଧ ପୂର୍ଣ୍ଣିମା ପାଳନ କରାଯାଉଛି। ଏଇ ବୌଦ୍ଧ ପୂର୍ଣ୍ଣିମାକୁ ଲୋକମାନଙ୍କ ସମ୍ମୁଖରୁ, ଲୋକମାନଙ୍କ ନଜରରୁ, ଲୋକମାନଙ୍କ ଆଖିରୁ ହଜେଇ ଦେବା ପାଇଁ, ଲିଭେଇ ଦେବା ପାଇଁ ବ୍ରାହ୍ମଣବାଦୀ ମାନେ କ'ଣ କରୁଛନ୍ତି? ଚନ୍ଦନ ଯାତ୍ରା। ଆପଣ ଦେଖୁଥିବେ ଆଜି ଚନ୍ଦନ ଯାତ୍ରା କରାହଉଛି। ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ହିନ୍ଦୁ ଧର୍ମର ଯାହା ପ୍ରକୃତି କାର୍ଯ୍ୟକ୍ରମ ରହିଛି, ତାକୁ ସେମାନେ ପାଳନ କରୁଛନ୍ତି। ସେଠି ଯାତ୍ରା ଠାକୁରଙ୍କର କରୁଛନ୍ତି। ସେଇଠି ମଧ୍ୟ କିଛି ଲୋକ ଯେଉଁମାନେ ରହୁଛନ୍ତି ନିମ୍ନ ଶ୍ରେଣୀ ବୋଲି ବିବେଚନା କରାଯାଏ, ସେମାନଙ୍କୁ ମଧ୍ୟ ସେଇଠି ସ୍ଥାନ ଦିଆଯାଏ ନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତି ଦେଶର ଦେଖାଦେଉଛି, ଏଇ ଯେଉଁ ଇତିହାସକୁ ସେମାନେ ଭୁଲେଇ ଦେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଆମର ବିରାସତକୁ ସେମାନେ ଭୁଲେଇ ଦେବା ପାଇଁ ଚାହୁଁଛନ୍ତି, ଏ ମହାପୁରୁଷଙ୍କ ବାଣୀକୁ, ମହାପୁରୁଷଙ୍କ ବିଚାରକୁ ହଜେଇ ଦେବା ପାଇଁ ଚାହୁଁଛନ୍ତି, ତାକୁ ଆମେ ଟିକେ ମନେ ପକାଇବା ପାଇଁ ଏଇ ଛୋଟିଆ ପ୍ରୟାସଟିଏ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ତରଫରୁ ଆମେ ରଖିଥିଲୁ। ଏବଂ ଆଜି ବହୁତ ଅଧିକ ରାତି ମଧ୍ୟ ହୋଇଯାଇଛି, ଆମେ ଆଲୋଚନାକୁ ବେଶୀ ରୁଦ୍ଧିମନ୍ତ କରିପାରୁନୁ, ଯେହେତୁ ବିଳମ୍ବରେ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଏତିକି କଥା ରଖିବି ଯେ ଯେଉଁ ପଞ୍ଚଶୀଳ ଆଉ ତ୍ରିଶରଣ ଗୌତମ ବୁଦ୍ଧଙ୍କର ଆମେ ଦେଖିଥିଲେ, ଆମେ ପାଠ କରିଥିଲେ, ସେଠି ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଏଇ ଯେଉଁ ଉକ୍ତି ରହିଛି, ଏ ଉକ୍ତିର ହେଉଛି ବୁଦ୍ଧ ଅର୍ଥ ଜ୍ଞାନ, ଜ୍ଞାନର ଶରଣ ଯିବା, ଅର୍ଥାତ୍ ଆମେ ସମସ୍ତେ ଜ୍ଞାନ ଆହରଣ କରିବା ଉଚିତ। ଆଉ ଧମ୍ମ, ଦ୍ୱିତୀୟତଃ ଧମ୍ମ କହିଲେ ଆମେ ଯାହା କହୁଛେ ମାର୍ଗ ବା ରାସ୍ତା। ବୁଦ୍ଧଙ୍କ ଦ୍ୱାରା ଯେଉଁ ଅଷ୍ଟାଙ୍ଗ ମାର୍ଗ ଦିଆଯାଇଛି, ସେ ଅଷ୍ଟାଙ୍ଗ ମାର୍ଗକୁ ଆମେ ଅବଲମ୍ବନ କରିବା ଦରକାର। ଏବଂ ସଂଘ, ସଂଘಂ ଶରଣଂ ଗଚ୍ଛାମି, ଆମେ ପ୍ରତ୍ୟେକ ବିଭାଜିତ ବ୍ୟକ୍ତିମାନେ ଜାତି ନାଁରେ, ଧର୍ମ ନାଁରେ ଯେତେ ସବୁ ବିଭାଜିତ ହେଇକି ରହିଛେ 6000 ଭାଗରେ, ଆମେ ସମସ୍ତେ ସଂଘବଦ୍ଧ ହେବା ଦରକାର ଏବଂ ସଂଗଠିତ ହେବା ଦରକାର। ସଂଗଠିତ ହେଲେ ଆମ୍ଭମାନଙ୍କ ଉପରେ କୌଣସି ପ୍ରକାର ଅତିକ୍ରମଣ, ଅତ୍ୟାଚାର, ନିର୍ଯାତନା କୌଣସି ବ୍ୟକ୍ତି କେବେ ଦେଇପାରିବେ ନାହିଁ। ଏବଂ ଏଇ ତ୍ରିଶରଣ ପରେ ମହାମାନବ ସିଦ୍ଧାର୍ଥ ଗୌତମ ବୁଦ୍ଧଙ୍କର ଯେଉଁ ପଞ୍ଚଶୀଳ ନୀତି ରହିଛି, ସେ ପଞ୍ଚଶୀଳ ନୀତିଟି ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର। ପ୍ରତ୍ୟେକ ଘରେ ପଞ୍ଚଶୀଳ ନୀତି ପାଠ ହେବା ଦରକାର। ସେ ପଞ୍ଚଶୀଳ ନୀତି ହେଉଛି ଆମର ପାଲି ଭାଷାରେ ତାହା ଉଲ୍ଲେଖ ରହିଛି। ପାଣାତିପାତା ବେରମଣି ଶିକ୍ଷା ପଦମ ସମାଦିୟାମି। ସେ କହୁଛନ୍ତି, ଆଜି ଆମେ ପ୍ରାଣୀ ମାତ୍ରକେ ହିଂସା କରିବା ନାହିଁ। କୌଣସି ପ୍ରାଣୀକୁ ବିନା କାରଣରେ ତାକୁ ଆମେ ହତ୍ୟା କରିବା ଉଚିତ ନୁହେଁ। ଅଦିନ ଦାନା ବେରମଣି ଶିକ୍ଷା ପଦମ ସମାଦିୟାମି। ଆମେ ଚୋରି କରିବାନି କୌଣସି ଦ୍ରବ୍ୟକୁ। କାହାର ଭଲ ଦ୍ରବ୍ୟ ହେଇଥାଉ, ଖରାପ ଦ୍ରବ୍ୟ ହଉ, କୌଣସି ପ୍ରକାର ଦ୍ରବ୍ୟ ହେଉ, ଯେପର୍ଯ୍ୟନ୍ତ ସେ ଆମକୁ ଦେଇନାହାନ୍ତି, ଆମେ ତାଙ୍କର କୌଣସି ବସ୍ତୁକୁ, କୌଣସି ଦ୍ରବ୍ୟକୁ ଚୋରି କରିବା ନାହିଁ। ଚୋରି କରିବା ଦ୍ୱାରା କ'ଣ ହେବ ନା ସମାଜରେ ସମ୍ମାନ ହାନି ଘଟିବ। ଯେଉଁ ବ୍ୟକ୍ତି ଚୋର କରୁଛି, ତାର ସମାଜରେ ସମ୍ମାନ ରହିବନି। ତାକୁ କେହି ମଣିଷ ଭଲ ପାଇବେନି, ତାକୁ କେହି ଶ୍ରଦ୍ଧା କରିବେନି, ତାକୁ ସମାଜରେ କେହି ଆଦର କରିବେନି। ଏବଂ ତୃତୀୟରେ ସେ କହୁଛନ୍ତି ଯେ ଆମ୍ଭେମାନେ ବ୍ୟଭିଚାର କରିବା ନାହିଁ। କାମେଷୁ ମିଛାଚାରା ବେରମଣି ଶିଖା ପଦମ ସମାଦିୟାମି। ଆମ୍ଭେମାନେ ବ୍ୟଭିଚାର କରିବା ନାହିଁ। ଠିକ୍ ଯେମିତି ଆଜି ବୟସ ନିର୍ଦ୍ଧାରଣ ହେଇଛି, ବୟସ ହେଇଯିବା ପରେ ଉଭୟ ପୁରୁଷ ଏବଂ ନାରୀ ସେମାନଙ୍କର ଜୀବନସାଥୀ ଗ୍ରହଣ କରି ନେଇଯିବା ସିନା, କିନ୍ତୁ ଅନ୍ୟ ନାରୀ ପୁରୁଷ ସହିତ ବିବାହ ବ୍ୟତିରେକ, ସ୍ୱାମୀ ସ୍ତ୍ରୀ ବ୍ୟତିରେକ ଅନ୍ୟ ନାରୀ ପୁରୁଷ ସହିତ ଆମର କୌଣସି କାମନା ବାସନା ରହିବା ଉଚିତ ନୁହେଁ। ଏହା ମଧ୍ୟ ସମାଜରେ ଅମଙ୍ଗଳ ପ୍ରତିଷ୍ଠା କରିବ, ଅଶାନ୍ତି ପ୍ରତିଷ୍ଠା କରିବ, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବ, ସମାଜ ବିଶୃଙ୍ଖଳିତ ହେବ। ତେଣୁ ଆମ୍ଭେମାନେ ସେଇ ବ୍ୟଭିଚାରରୁ ନିବୃତ୍ତ ରହିବା। ଏବଂ ତାପରେ କ'ଣ କହୁଛନ୍ତି ନା ସୁରା ମେରୟ ମଜ ପମାଦ ଠାନା ବେରମଣି ଶିଖା ପଦମ ସମାଦିୟାମି। କୌଣସି ପ୍ରକାର ନିଶା